ବଡ଼ ସହରର ନିସଙ୍ଗ ଜୀବନରେ ଫେସବୁକ୍ର ଡିଜିଟାଲ ଦୁନିଆ ପ୍ରତି ଆକୃଷ୍ଟ ହେଇଯିବା ସ୍ୱାଭାବିକ କଥା। ଅଫିସରୁ ଫେରି ଫେସବୁକ୍ ଅନ୍ କଲି। ଅନ୍ କରୁ କରୁ କାହାର ଏକ ମ୍ୟୁଚୁଆଲ ଫ୍ରେଣ୍ଡ ମୋ ଦୃଷ୍ଟିକୁ ଆସିଗଲା। ପ୍ରୋଫାଇଲ ଫଟୋରେ ଅଟକିଗଲି। ନମ୍ରତା ପ୍ରିୟଦର୍ଶିନୀ। ଫଟୋ ସହିତ ନାଁଟା ମ୍ୟାଚ୍ କରୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲି ଆଉ ତା ସହିତ ମେସେଜଟେ, I am Sampark from Bhubaneswar. ବହୁ ସମୟ ଯାଏ କୌଣସି ରିପ୍ଲାଏ ଆସିଲାନି। ଏମିତି କଥା ବହୁତ ଥର ପୂର୍ବରୁ ମୋ ସହିତ ହେଇସାରିଛି, ତେଣୁ ବ୍ୟସ୍ତ ହେଲିନି। ପ୍ରାୟ ଘଣ୍ଟାକ ପରେ ସେପଟୁ ରିପ୍ଲାଏ ଆସିଲା, Do you know me? ମୁଁ ଜବାବ ଦେଲି, No, but we can know each other. ସେ ପାଖରୁ ସେ ଲେଖିଲା, ୱାଇ, କାହିଁକି ଜାଣିବାକୁ ଚାହୁଁଛନ୍ତି ମୋତେ? ମୁଁ ଲେଖିଲି, କଜ୍ ମୁଁ ତମର ଫ୍ରେଣ୍ଡ ହେବାକୁ ଚାହୁଁଛି। ସେ ପୁଣି ଲେଖିଲା, କାହିଁକି? ଭାବୁଥିଲି ଲେଖିଦେବି, ଫେସବୁକରେ 10ଟା ସୁନ୍ଦରୀ ଝିଅଙ୍କର ନାଁ ଲେଖି କାଗଜରେ ଗୁଳା କରି ପକେଇଥିଲି, ତମ ନାଁ ବାହାରିଗଲା, ତେଣୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲି। କିନ୍ତୁ ଲେଖିଲିନି। ଲେଖିଲି, ନା ଏମିତି ମୁଁ ତମ ସହ ବନ୍ଧୁତା କରିବାକୁ ଚାହେଁ। ଭାବିଲି ଆମେ ଭଲ ବନ୍ଧୁ ହେଇପାରିବା। ତମକୁ କ'ଣ ଫ୍ରେଣ୍ଡସିପ୍ କରିବାକୁ ଭଲ ଲାଗେନି? ନମ୍ରତା ଜବାବ ଦେଲା, ନା, ମତେ ଅଜଣା ଲୋକଙ୍କ ସହିତ ବନ୍ଧୁତା କରିବାକୁ ଭଲ ଲାଗେନି। ମୁଁ ସାଙ୍ଗେ ସାଙ୍ଗେ ଲେଖିବା ଆରମ୍ଭ କଲି। ମୁଁ ସମ୍ପର୍କ ମିଶ୍ର, ଭୁବନେଶ୍ୱରରେ ରହେ। ଗୋଟେ ନ୍ୟୁଜ୍ ପେପରରେ କ୍ରିଏଟିଭ୍ ରାଇଟର ଭାବରେ କାମ କରେ। ବାପା ହାଇସ୍କୁଲ ଟିଚର, ମା ହାଉସ୍ ୱାଇଫ୍, ମୁଁ ଗୋଟେ ପୁଅ, ଘର ରାଉରକେଲା। କହିବ ଯଦି ପୁରା ବାୟୋଡାଟା ମେଲ୍ କରିଦେବି। ସେ ସେପଟୁ ଗୋଟେ ସ୍ମାଇଲ୍ ପଠେଇଦେଲା ଆଉ ତାପରେ ଲେଖିଦେଲା LOL। ତାପରେ କିଛି ସମୟ ପରେ ପୁଣି ତାର ମେସେଜ ଆସିଲା, Can I ask a question? ମୁଁ ଲେଖିଲି, Yes, you can. ସେ ଲେଖିଲା, ତମେ କ'ଣ ପାଇଁ, କ'ଣ ଦେଖିକି ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲ? ମୁଁ ଲେଖିଲି, ତମ ପ୍ରୋଫାଇଲ ଫଟୋ ଏତେ ସୁଇଟ୍, ସିମ୍ପଲ ଆଉ ବ୍ୟୁଟିଫୁଲ। ତିନୋଟି ଯାକର ସମ୍ମିଶ୍ରଣ ଗୋଟେ ଝିଅ ପାଖରେ ମିଳିବା ବହୁତ କଷ୍ଟ। ମୁଁ ଆଗରୁ କେବେ ଦେଖିନଥିଲି। ଆଉ ତମର ସ୍ପେଶାଲିଟି ତମ କଥା କୁହା ଢଳ ଢଳ ଆଖି, ଯାହାକୁ ଦେଖି ମୁଁ ଅଟକି ଗଲି। ଏସବୁ ମୁଁ ତମକୁ ଇମ୍ପ୍ରେସ୍ କରିବାକୁ କହୁନି। ତମେ କାହାକୁ ବି ପଚାରିପାର। ଯଦି ମିଛ ହେଇଥାଏ, ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବନି ଆଉ ମୁଁ ବି ଫୋର୍ସ କରିବିନି। ସେ ପୁଣି ଥରେ ପଚାରିଲା, ଆପଣ ଟିଭି ସିରିଏଲ ଦେଖନ୍ତି? ମୁଁ କହିଲି, ସେ ସାସ୍ ବୋହୂ ସିରିଏଲ ଦେଖିବାର ପେସେନ୍ସ ମୋ ପାଖରେ ନାହିଁ କି ଟାଇମ୍ ବି ହୁଏନି। ସେ କହିଲା, ଆଜି ଦେଖନ୍ତୁ ଷ୍ଟାର ପ୍ଲସ୍ ରାତି 9ଟାରେ ଦିଆ ଅର୍ ବାତି, ତାପରେ ଆକ୍ସେପ୍ଟ କରିବି ଆପଣଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ। ଏତକ ଲେଖି ନମ୍ରତା ଅଫଲାଇନ୍ ହେଇଗଲା ଆଉ ମୁଁ ରାତି 9ଟାରେ ଦେଖୁଥିଲି ଷ୍ଟାର ପ୍ଲସ୍ରେ ଦିଆ ଅର୍ ବାତି। ओ दिया और बाती। ଆଉ ଦେଖୁଥିଲି ସୁଇଟ୍, ସିମ୍ପଲ, ବ୍ୟୁଟିଫୁଲ ତିନୋଟି ଯାକର ସମ୍ମିଶ୍ରଣ। मेरे दिल में जिंदा नहीं। ସେ ସିରିଏଲର ମୁଖ୍ୟ ନାୟିକା ସନ୍ଧ୍ୟାକୁ ଆଉ ଭାବୁଥିଲି ତା କଥା, ଯିଏ ସନ୍ଧ୍ୟାର ଫଟୋକୁ ନିଜ ପ୍ରୋଫାଇଲର ଫଟୋ ବନେଇଛି, ନମ୍ରତା ପ୍ରିୟଦର୍ଶିନୀ। ଜୀବନର କେତେ ରଙ୍ଗ।